ଏବଂ ଆମର ଅତିଥିଗଣ ମଧ୍ୟ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଭଳି କିଛି ନା କିଛି ଉଦ୍ବୋଧନ ଦେବେ। ପ୍ରକୃତି ବିକାଶ ଅଗ୍ରତି ସମସ୍ତେ ପହଞ୍ଚି ଯାଇଛନ୍ତି। ସେମାନେ ପୂର୍ବବର୍ଷ ମାନଙ୍କର ସ୍ଥାନରେ ସେମାନେ এই ପୁଣ୍ୟତିଥି ଏବଂ ସ୍ୱର୍ଣ୍ଣାକ୍ଷର ଦିବସ ଯାହାକି कहीं तेरे जैसा कोई नहीं, मैं गाया जहां भी बस तेरी याद थी, जो मेरे साथ थी, मुझको तड़पाती रुलाती, सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम, माँ तुझे सलाम, ପ୍ରତିଯୋଗୀ ଗୋଟେ ଶୋଭାଯାତ୍ରାରେ ସମସ୍ତେ ବାହାରି ପଡ଼ିଛନ୍ତି ଏବଂ ଏଗୁଡ଼ିକୁ ସଂଯୋଗିତ କରି तिरंगा पताका की